ସାର୍ ଆପଣ ମାଷ୍ଟର ଚାକିରି କାହିଁ କଲେ? କ୍ୟାମେରାଟା ବନ୍ଦ କର, ମୁଁ କହୁଛି। ମାଷ୍ଟର ଚାକିରି କଲେ କଣ କହିଲ ଭାଇ, ମାଷ୍ଟର ଚାକିରି କଲେ ଏଇଟା ଗୋଟେ ସାନ ଭାଇ ଭଳିଆ ମୁଁ କହିଦଉଛି ତମକୁ। ମାଷ୍ଟର ଚାକିରି କଲେ ଟେନସନ କିଛି ନାହିଁ, ପିଲା ପଢନ୍ତୁ ନ ପଢନ୍ତୁ, ସକାଳୁ ତ ଟ୍ୟୁସନ ଯାଉଛନ୍ତି, ସନ୍ଧ୍ୟାବେଳୁ ତ ଟ୍ୟୁସନ ଯାଉଛନ୍ତି। ମୁଁ ସକାଳୁ ଟ୍ୟୁସନ ସନ୍ଧ୍ୟା ଟ୍ୟୁସନ ଦିଟା କରୁଛି। ଆଉ ନହେଲେ ନାଇଁ, ଆଉ ଅନ୍ୟ ଚାକିରିରେ ଅଛି ଫାଇଲ କାମ, ବଡ ବାବୁ ପଚାରିବେ, ସାନ ବାବୁ ପଚାରିବେ, ଏଇଥିରେ କିଛି ଟେନସନ ନାହିଁ। ସ୍କୁଲ ଗଲୁ, ଦସ୍ତଖତ କଲୁ, ପିଲା ତାଙ୍କର ଶୋଇଥାନ୍ତୁ, ମୁଁ ଇଆଡେ ଶୋଇପଡୁଛି ଦିପର ଖାଇବା ପକେଇକି। କିଛି କାମ ଧନ୍ଦା ନାହିଁ। ବର୍ତ୍ତମାନ ତ ଆହୁରି ସୁବିଧା ହେଇଗଲାଣି। ବର୍ତ୍ତମାନ କଣ କହିଲ ଭାଇ, ବର୍ତ୍ତମାନ ଏମିତି ସୁବିଧା ହେଲାଣି ଯେ ପିଲାଙ୍କୁ ବାଡାଇବୁ ନାହିଁ, ପାଠ ପଢେଇଲେ ନାହିଁ, ତାଙ୍କ ଦେହରେ ଟିପ ଦବୁ ନାହିଁ, ତୁ ସିଧା ସ୍କୁଲକୁ ଯିବୁ, ସିଧା ଘରକୁ ଆସିବୁ, କିଛି ଅସୁବିଧା ନାହିଁ। ଯାହା 20,000 ଟଙ୍କା ଟିକେ ବଢେଇ ଦେଲେ ଖୁସି ହବ ମଣିଷ। ଆଉ ମୁଁ ତ ଚାହୁଁଛି ମୋ ପୁଅ ମାଷ୍ଟର ହଉ, ମୋ ଝିଅ ମାଷ୍ଟର ହେଇଗଲାଣି, ବୁଝିଲ କି? ଆଉ କିଛି ନାହିଁ ଅସୁବିଧା, ମୋ ଝିଅ ମାଷ୍ଟର ହେଇଗଲାଣି। କ୍ୟାମେରାଟା ବନ୍ଦ କରିଛ ତ? ଆଜ୍ଞା ସାର୍ ଆଜ୍ଞା। କ୍ୟାମେରାଟା ନ ବନ୍ଦ କଲେ କଣ କି, ଏଟା ମନର କଥା ତ। ସାର୍ ଆପଣ 20,000 କାହିଁ ଡିମାଣ୍ଡ କରୁଛନ୍ତି? 40,000 କରିସାରିବେ। ହଁ 40,000 ନାଇଁ 40,000 କଲେ ବହୁତ ପଇସା ହେଇଯାଉଛି, ସରକାର ଦେବେନି। ସରକାର ଦେବେନି। 20,000 ଟା ଗୋଟେ କଣ କି, 20,000 କିଛି ନାହିଁ। ମୋର କଥାଟା କଣ କି ଭାଇ, ମୋ ସ୍ତ୍ରୀ ମାଷ୍ଟରାଣୀ ଅଛି, ସିଏ ବି ଅଛି ଆଗରେ ବଇଛି। 20,000 ଟଙ୍କା ସିଏ ବି କହୁଛି 20,000, ତାର 20, ମୋର 20, 40,000, ମୋର କଣ ଯାଇଛି? ନହେଲେ ନାଇଁ, ମୁଁ 40,000 କହୁଥିଲି, ସ୍ତ୍ରୀ କହିଲା 20,000, 40,000 ଆପେ ହେଇଯିବ, ଆମର ଆଉ କଣ ଅଛି କହିଲ? ବହୁତ ପଇସା ଲୋଭ କଲେ ସରକାର ଦେବେନି, କିନ୍ତୁ 20,000 ଟା ମେନ୍ କମ୍ପଲସରି। ଉଠିବୁ ନାହିଁ।